ତ ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲ ବିଏସସି ବିଦ୍ୟାପୀଠକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଦଶମ ଶ୍ରେଣୀର ଓଡ଼ିଆର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ବନ୍ଦେ ଉତ୍କଳ ଜନନୀ। ଏହା ଏକ ସୁନ୍ଦର କବିତାଟିଏ, ଯାହା କି ସୁନ୍ଦର ଭାବରେ ଲେଖାଯାଇଛି ଆମର ଜନ୍ମମାଟି ଉତ୍କଳ ଉପରେ। ତ ଚାଲନ୍ତୁ ଯିବା ସ୍ଲାଇଡ୍ ଆଡ଼କୁ, ଦେଖିବା ସେଇଥିରେ ଆମ ପାଇଁ କ'ଣ ରହିଛି। ତ ଏହାର ପ୍ରଥମ ସ୍ଲାଇଡ୍ରେ ଲେଖାଯାଇଛି କବି ପରିଚୟ, ଅର୍ଥାତ୍ ଏହାର ଯିଏ କବି ଅଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ବିଷୟରେ ତ ପଢ଼ିବା। ଓଡ଼ିଶାରେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ଅର୍ଥାତ୍ ଯିଏ ରହିଲେ ଆମର କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କୁ କାନ୍ତ କବି ବୋଲି ସମ୍ବୋଧନ କରାଯାଇଥାଏ। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଡ଼ା। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଅନ୍ତର୍ଗତ ଥିଲେ, ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି। ଅର୍ଥାତ୍ କ'ଣ, ତାଙ୍କର ଯେଉଁ ଜନ୍ମ ମାଟି ବା ଜନ୍ମଭୂମି ରହିଛି ତାହା ଭଦ୍ରକ ନିକଟବର୍ତ୍ତୀ ତାଳପଡ଼ା, ଯାହାକି ପୂର୍ବରୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଅନ୍ତର୍ଗତ ଥିଲା। ଏବଂ ତାଙ୍କର ମାତା ଥିଲେ, ତାଙ୍କର ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ତାଙ୍କ ମାତାଙ୍କ ନାଁ ଥିଲା ରାଧାମଣି ଦେବୀ। ବୁଝିପାରିଲେ ତ? ତାପରେ ଦେଖିବା ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ରହିଥିଲା। ତ ସେ କଟକର ବାଲେଶ୍ୱରଠାରେ ହାଇସ୍କୁଲ ସମାପ୍ତ କରିଥିଲେ ଏବଂ କଲିକତାସ୍ଥ ରିପନ କଲେଜରେ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ହାସଲ କରିଥିଲେ। ଏବଂ ତାଙ୍କର ଜୀବନର ଅନେକ ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ମଧ୍ୟ ସେ ଶିକ୍ଷାଗତ ଆଗକୁ ବଢ଼ି ପାରିନଥିଲେ। ତେଣୁ ସେ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସଙ୍ଗୀତରେ ମନୋନିବେଶ କରିଥିଲେ। ତ ବୁଝିପାରିଲେ ତ? ଆଗକୁ ଦେଖିବା ନେକ୍ସଟ ସ୍ଲାଇଡରେ। ହଁ, ତ ଏଠାରେ ଦେଖିବା, ଏଠାରେ ତାଙ୍କର କେତେ ଗୁଡ଼ିଏ ସାହିତ୍ୟ କୃତି ବିଷୟରେ ଲେଖାଯାଇଛି, ଯେପରି କଣା ମାମୁଁ, ଜୀବନ ସଙ୍ଗୀତ, ଦେହି ପଦ ପଲ୍ଲଭ ମୁଦାର, ଚଟକ, ଚନ୍ଦ୍ରହାସ ଚମ୍ପୁ, ଏପରି ଅନେକ ତାଙ୍କର ରହିଛି ରଚନାକୃତି ଗୁଡ଼ିକ। ତ ତାଙ୍କର ଏଇ ଯୋଉ କବିତାଟି ବନ୍ଦେ ଉତ୍କଳ ଜନନୀ, ଏହି ସଙ୍ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ତ ଯିବା ଆମେ ପରବର୍ତ୍ତୀ ସ୍ଲାଇଡରେ, ଦେଖିବା। ହଁ, ତ ଏଇଠୁ ଆମର ପଦ୍ୟ ଆରମ୍ଭ ହେଉଛି। ତ ମୁଁ ଏହାକୁ କେବଳ ସାଧାରଣ ଭାବରେ ପଢ଼ିବି, କୌଣସି ଧୁନ ବା ତାଳର ସହିତ ପଢ଼ିବି ନାହିଁ। ତ ଚାଲନ୍ତୁ ପଢ଼ିବା। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଅର୍ଥାତ୍ କ'ଣ ନା, କବି ଏଠାରେ ଉତ୍କଳ ମାଟି ବା ଉତ୍କଳ ଜନ୍ମଭୂମିର ବନ୍ଦନା କରିଛନ୍ତି ଏବଂ ତାଙ୍କୁ ସମ୍ବୋଧନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ ବୋଲି। ଚାରୁ ହାସମୟୀ ଚାରୁ ଭାସମୟୀ ଅର୍ଥାତ୍ କ'ଣ? ଚାରୁ ଅର୍ଥାତ୍ କ'ଣ ନା ସୁନ୍ଦର। ଚାରୁ ଅର୍ଥାତ୍ ହେଉଛି ସୁନ୍ଦର ଏବଂ ହାସମୟୀ ଅର୍ଥାତ୍ ହସ। ଅର୍ଥାତ୍ କ'ଣ କହିଛନ୍ତି ନା ଚାରୁ ହାସମୟ, ଅର୍ଥାତ୍ ସେ କହିଛନ୍ତି ଯେ ଏହି ଉତ୍କଳ ମାଟିର ହସ ସୁନ୍ଦର ଏବଂ ଚାରୁ ଭାସମୟ, ଅର୍ଥାତ୍ ଏହି ଉତ୍କଳ ମାଟିର ଭାଷା ମଧ୍ୟ ସୁନ୍ଦର। ଜନନୀ ଜନନୀ ଜନନୀ। ଏବଂ ସେଠାରେ ଏଠାରେ ସେ ସେହି ଜନ୍ମ ମାଟିକୁ ବାରମ୍ବାର ସମ୍ବୋଧନ କହିଛନ୍ତି ଯେ ସେ ସର୍ବଦା ପୂଜ୍ୟ ବୋଲି। ତ ବୁଝିପାରିଲେ? ଯିବା ନେକ୍ସଟ ସ୍ଲାଇଡକୁ, ଦେଖିବା। ହଁ, ତ ଏଠାରେ ଦେଖିବା, ପୂତ ପୟୋଧି ବୌଦ୍ଧିତ ଶରୀର ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ଅର୍ଥାତ୍ ଏଠାରେ କ'ଣ ବୁଝିଲେ ନା, ପୂତ ଅର୍ଥାତ୍ କ'ଣ ନା ପବିତ୍ର ଏବଂ ପୟୋଧି ଅର୍ଥାତ୍ ହେଉଛି ସମୁଦ୍ର ବା ସାଗର, ଯାହାକୁ ଆମେ କହିଥାଉ। ତ ଏଠାରେ କ'ଣ ହେଲା? ପୂତ ପୟୋଧିତ ବିଧୌତ ଶରୀର। ଅର୍ଥାତ୍ ଏଠାରେ ଶରୀର କାହିଁକି କରାଯାଇଛି? ଯେହେତୁ ଉତ୍କଳ ଆମ ମା, ମା ଏକ ସ୍ତ୍ରୀଲିଙ୍ଗକୁ ବୁଝାଏ, ତ ସେଇଥିପାଇଁ ଏଠାରେ ଶରୀର ନ କରାଯାଇ ଶରୀରା ବୋଲି କୁହାଯାଇଛି। ତ ଏଠାରେ କୁହାଯାଇଛି ପୂତ ପୟୋଧି ବିଧୌତ ଶରୀର। ବିଧୌତ ଅର୍ଥାତ୍ ଧୋଇବା। ତ କ'ଣ ନା, ପବିତ୍ର ସାଗର ଆମର ଯୋଉ ଜନ୍ମ ମାଟି ଉତ୍କଳର ପାଦକୁ ଧୋଇ ଦେଇଥାଏ। ତାଳ ତମାଳ ସୁଶୋଭିତ ତୀରା ଅର୍ଥାତ୍ କ'ଣ? ଏହାର ଯୋଉ ତୀର ବା କୂଳ ଅଞ୍ଚଳରେ ତାଳ ତମାଳ ବା ତାଳ ଗଛ, ଏଭଳି ବୃକ୍ଷ ଗୁଡ଼ିକ ସୁଶୋଭିତ ବା ଭଲ ଦେଖାଯାଇଥାନ୍ତି ବା ସୁନ୍ଦର ଦେଖାଯାଇଥାନ୍ତି। ଶୁଭ୍ର ତଟିନୀ କୂଳ ଶିଖର ସମୀରା ଅର୍ଥାତ୍ କ'ଣ? ଶୁଭ୍ର ତଟିନୀ ଅର୍ଥାତ୍ ଯୋଉ ଝରଣା ବା ନଦୀର ଜଳ ସ୍ୱଚ୍ଛ ହୋଇଥାଏ। କୂଳ ଶିଖର ସମୀରା ଏବଂ କ'ଣ ନା, ଛୋଟ ଛୋଟ ଜଳକଣାରେ ପଡ଼ିପଡ଼ୁଥିବା, ପବନ ବୋହି ଯାଉଥିବା, ଥଣ୍ଡା ଥଣ୍ଡା ପବନ ଆମକୁ ଯାହା ଲାଗିଥାଏ ସେଇ ନଦୀ କୂଳ ଗୁଡ଼ିକରେ। ତ ଦେଖିବା, ନେକ୍ସଟ ସ୍ଲାଇଡକୁ ଯିବା, ଏଥିରେ କ'ଣ ରହିଲା। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳଭୂଧର ମାଳା ସାଜିତ ରଙ୍ଗେ। କଳକଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ଅର୍ଥାତ୍ ଏଠାରେ କଣ କହିଲେ ନା, ଘନ ଘନ ବନଭୂମି ରାଜିତ ଅଙ୍ଗେ। ଅର୍ଥାତ୍ କଣ, ଆମ ଯୋଉ ଉତ୍କଳ ମାଟିରେ କେବଳ ତାଳସମାଳ ନୁହେଁ, ଅନେକ ଅନେକ ଘଞ୍ଚ ଜଙ୍ଗଲ ମଧ୍ୟ ବନଭୂମିରେ ମଧ୍ୟ ପରିପୂର୍ଣ୍ଣ ହୋଇଛି। ଆପଣ ଯେମିତି ଯିବେ କୋରାପୁଟ ଆଡ଼କୁ, ମାଲକାନଗିରି ଏହି ଅଞ୍ଚଳରେ, ତାହା ସବୁଜମାରେ ପରିପୂର୍ଣ୍ଣ। ତ ସେମିତି ଏହାର ଚାରିପଟେ ବା ଅଙ୍ଗ ଅଙ୍ଗରେ ବନଭୂମି ବା ଘଞ୍ଚ ଅରଣ୍ୟ ସବୁଜିମା ପରିପୂର୍ଣ୍ଣ ହୋଇ ରହିଥାଏ। ନୀଳ ଭୂଦଳ ମାର ସାହାଯ୍ୟ ତରଙ୍ଗେ। ଅର୍ଥାତ୍ କଣ? ନୀଳ ଭୂଧର, ଭୂଧର ଅର୍ଥାତ୍ କଣ? ପର୍ବତମାଳା ବା ଛୋଟ ଛୋଟ ପାହାଡ଼ ଗୁଡ଼ିକ। ପର୍ବତମାଳା ସାହାଯ୍ୟ ତରଙ୍ଗେ ଅର୍ଥାତ୍ କଣ ନା, ଯୋଉ ଏଇ ଭୂଧର ଗୁଡ଼ିକ ବା ପର୍ବତ ଗୁଡ଼ିକ ପରି ନୀଳ ରଙ୍ଗର, ଦୂରରେ ଏଗୁଡ଼ିକ ନୀଳ ଭଳି ଦେଖାଯାଇଥାନ୍ତି। ସାହାଯ୍ୟ ତରଙ୍ଗେ ଅର୍ଥାତ୍ କୋଉ ଭଳିଆ? ଏଗୁଡ଼ିକ ଦୂରରୁ ଦେଖିଲେ ତରଙ୍ଗ ବା ଢେଉ ଭଳି ମଧ୍ୟ, ଏପରି ଢେଉ ଭଳି ମଧ୍ୟ ଦେଖା ଯାଇଥାନ୍ତି। କଳକଳ ମୁଖରିତ ଚାରୁ ବିହଙ୍ଗେ ଅର୍ଥାତ୍ କଳକଳ ମୁଖରିତ ଅର୍ଥାତ୍ ଯୋଉ ପକ୍ଷୀମାନଙ୍କର ଯୋଉ ରାବ ରହିଥାଏ, ସୁମଧୁର ରାବ ରହିଥାଏ, ସେଗୁଡ଼ିକ ମଧ୍ୟ ଅତି ସୁନ୍ଦର ଆମକୁ ଅନୁଭବ କରାଇଥାଏ। ଜନନୀ ଜନନୀ ଜନନୀ। ଏଠାରେ ସେ ଆମ ଜନ୍ମ ମାଟି ବିଷୟକୁ ପ୍ରଶଂସା କରିଛନ୍ତି। ତ ଯିବା ନେକ୍ସଟ ସ୍ଲାଇଡକୁ। ଏଠାରେ ଦେଖିବା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉଟ୍ଟଜ ପବିତ୍ର, ଜନନୀ ଜନନୀ ଜନନୀ। ଅର୍ଥାତ୍ କଣ? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର ଅର୍ଥାତ୍ କଣ? ଶାଳୀ ଅର୍ଥାତ୍ ହେଉଛି ଏକ ପ୍ରକାର ଧାନ ବା ଧାନ ଗଛ କୁ ବୁଝାଇଥାଏ। ସୁନ୍ଦର ଶାଳୀ ଅର୍ଥ ସୁନ୍ଦର ଧାନ ଗଛ। ସୁଶୋଭିତ କ୍ଷେତ୍ର ମାନେ ଏହାର ଯୋଉ କ୍ଷେତ ଗୁଡ଼ିକ ବା ଜମି ଗୁଡ଼ିକରେ ଯୋଉଠି ଚାଷ କରାଯାଏ, ସେଗୁଡ଼ିକ କାହା ଦ୍ୱାରା ସୁଶୋଭିତ ବା ସଜ୍ଜିତ ହୋଇଛି ନା, ସୁନ୍ଦର ସୁନ୍ଦର ଧାନ ଗୁଡ଼ିକ ଦ୍ୱାରା ସଜ୍ଜିତ ହୋଇଛି। ଏବଂ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର ଅର୍ଥାତ୍ କଣ? ଏହି ଆମ ଜନ୍ମ ମାଟି ମଧ୍ୟ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ କାହାଠାରୁ କମ୍ ନୁହେଁ। ଯୋଗୀ ଋଷିଗଣ ଉଟ୍ଟଜ ପବିତ୍ର ଅର୍ଥାତ୍ କଣ ନା, ଯୋଗୀ ଋଷି ମୁନି ମାନଙ୍କର ଉଟ୍ଟଜ, ଉଟ୍ଟଜ ହଉଛି କୁଟୀର ବା ବାସସ୍ଥାନ। ଯୋଗୀ ଋଷି ମାନଙ୍କର ପବିତ୍ର ଅର୍ଥାତ୍ କଣ? ଯୋଗୀ ଋଷି ମାନଙ୍କର ଯୋଉ ବାସସ୍ଥାନ ଆମର ଏହି ଜନ୍ମ ମାଟିକୁ ପବିତ୍ରମୟ କରି ପକେଇଛି। ଜନନୀ ଜନନୀ ଜନନୀ। ପୁଣି ଥରେ ଏଠାରେ ସେ ଆମ ଜନ୍ମ ମାଟିର ପ୍ରଶଂସା କରିଛନ୍ତି। ତ ଯିବା ନେକ୍ସଟ ସ୍ଲାଇଡକୁ, ଦେଖିବା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଅର୍ଥାତ୍ କଣ? ଏଠାରେ ଦେଖିବେ, ସୁନ୍ଦର ମନ୍ଦିର ମଣ୍ଡିତ ବେଶା ଅର୍ଥାତ୍ କଣ? ଆମର ଏହି ଯୋଉ ଜନ୍ମ ମାଟି ଉତ୍କଳରେ ଅନେକ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକ ରହିଛି। ଆପଣ ପୁରୀ ଜଗନ୍ନାଥ ମନ୍ଦିର ନିଅନ୍ତୁ, କୋଣାର୍କ ମନ୍ଦିର ନିଅନ୍ତୁ, ଉଦାହରଣ ସ୍ୱରୂପ ସେଗୁଡ଼ିକ ଅନେକ ସୁନ୍ଦର ସୁନ୍ଦର। ଏବଂ ଆମର ଯେପରି ଜାଣିଛନ୍ତି ଆପଣ, ଭୁବନେଶ୍ୱର ଜାଣିଛନ୍ତି, ତାକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଇଥାଏ। ତ ସେଇଭଳି ଆମର ଏଇ ଉତ୍କଳରେ ଅନେକ ସୁନ୍ଦର ସୁନ୍ଦର ମନ୍ଦିର ମଧ୍ୟ। ଚାରୁ କଳାବଳୀ ଶୋଭିତ ବେଶା ଅର୍ଥାତ୍ କଣ? ଏଇ ଯୋଉ ଏହି ଯୋଉ ସୁନ୍ଦର ସୁନ୍ଦର କଳାକୃତି ମଧ୍ୟ ଆମର ଏହି ଓଡ଼ିଶାରେ ହୋଇଥାଏ ଏବଂ ବେଶ ଗୁଡ଼ିକ ମଧ୍ୟ ସୁନ୍ଦର ରହିଥାଏ। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ, ତୀର୍ଥସ୍ଥାନର ଏହି ଆମର ଯୋଉ ଉତ୍କଳ ଭୂମି ମଧ୍ୟ ଅନେକ ପରିପୂର୍ଣ୍ଣ। ଜନନୀ ଜନନୀ ଜନନୀ। ତ ଯିବା ନେକ୍ସଟ ସ୍ଲାଇଡକୁ, ଦେଖିବା ସେଥିରେ କଣ ରହିଲା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଅର୍ଥାତ୍ କଣ? ଉତ୍କଳ ସୁରବର ଦର୍ପିତ ଦେହା ଅର୍ଥାତ୍ ଏଠାରେ କଣ ରହିଲା? ଉତ୍କଳର ଯୋଉ ସୁରବର ବା ଶ୍ରେଷ୍ଠ ବୀର ମାନେ, ଦର୍ପିତ ଗେହା ଅର୍ଥାତ୍ କଣ ନା, ତାଙ୍କର ଏଠାରେ ଏଇ ଯୋଉ ଆମର ଉତ୍କଳ ଏହି ଯୋଉ ସୁରବୀର ମାନଙ୍କର ବାସ ସ୍ଥାନ ବା ଘର ଅଟେ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ଅର୍ଥାତ୍ ଅରିକୁଳ ଅର୍ଥାତ୍ ହେଲା ଶତ୍ରୁ ବା ଶୋଣିତ ଚର୍ଚ୍ଚିତ ଦେହା ବା ଆମର ଯୋଉ ଉତ୍କଳ ମାଟି ବା ଶରୀର ବା ଦେହ ବା ଆମର ଏହି ଉତ୍କଳ ବାରମ୍ବାର ଶତ୍ରୁମାନଙ୍କ ଆକ୍ରମଣ ଦ୍ୱାରା ଶୋଷିତ ମଧ୍ୟ ହୋଇ ଆସିଅଛି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା ଅର୍ଥାତ୍ କଣ ନା, ଏହି ଯୋଉ ବିଶ୍ୱ ଭୂମଣ୍ଡଳ ସମଗ୍ର ପୃଥିବୀରେ କୃତବର ଅର୍ଥାତ୍ ବିଦ୍ୱାନ ମାନଙ୍କ ଦ୍ୱାରା ଆମର ଏହି ଯୋଉ ଉତ୍କଳ ଭୂମିକୁ ମଧ୍ୟ ପ୍ରଶଂସା କରାଯାଇଥାଏ। ଜନନୀ ଜନନୀ ଜନନୀ। ତ ଯିବା ନେକ୍ସଟ ସ୍ଲାଇଡକୁ, ଦେଖିବା। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଣ୍ୟେ ଜନନୀ ଜନନୀ ଜନନୀ। ନା କ'ଣ ନା କବିକୁଳ ମଉଳି, ଅର୍ଥାତ୍ କବିକୁଳ ହେଲା କ'ଣ ନା କବି ବଂଶ ବା କବିମାନଙ୍କ ଯୋଉ କବିମାନେ ରହିଥାନ୍ତି, ମଉଳି ଅର୍ଥାତ୍ ମୁକୁଟ, ସୁନନ୍ଦନ ବନ୍ଦ୍ୟା, ସୁନନ୍ଦନ ଅର୍ଥାତ୍ କହିଲେ ଯୋଗ୍ୟ ସନ୍ତାନ, ଅର୍ଥାତ୍ କ'ଣ ଏଇ ଯୋଉ କବି ବଂଶ ମାନେ କବିମାନେ ଯୋଉ ରହିଛନ୍ତି, ସେମାନେ ସେମାନେ ଯୋଉ ଆମ କବିକୁଳ ଗୁଡ଼ିକ ଆମର ଓଡ଼ିଶା ମାଟିର ଯୋଗ୍ୟ ସନ୍ତାନ, ସେମାନେ ଆମର ମୁକୁଟ ସଦୃଶ, ସେମାନେ ଚିର ବନ୍ଦନୀୟ ବା ତାଙ୍କ ଦ୍ୱାରା ଏଇ ଯୋଉ ଉତ୍କଳ ମାଟି ଆମର ବନ୍ଦନୀୟ ସର୍ବଦା। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ, ଅର୍ଥାତ୍ କ'ଣ ପୃଥିବୀରେ ଆମର ଏଇ ଯୋଉ ଓଡ଼ିଶା ମାଟିର କୀର୍ତ୍ତି ଗୁଡ଼ିକ ପ୍ରଶଂସନୀୟ ଅଟେ। ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଅର୍ଥାତ୍ କ'ଣ ଏହି ଯୋଉ ଆମର ଜନ୍ମ ମାଟି ଧନ୍ୟବାନ, ପୁଣ୍ୟବାନ ଏବଂ ତାର ଯୋଉ ଚରଣରେ ଆମେ ସର୍ବଦା ଆଶ୍ରୟ ନେଇଥାଉ। ଜନନୀ ଜନନୀ ଜନନୀ। ବୁଝିପାରିଲେ ତ? ଏତିକି ଥିଲା ଆମର ଏଇ ଭିଡ଼ିଓ ପାଇଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆମେ ଦେଖିବା ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ। ତ ଚାଲନ୍ତୁ, ଭିଡ଼ିଓ ପାଇଁ ରହିଲି, ନମସ୍କାର।